ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେମିତି ଆପଣମାନେ ଜାଣିଛନ୍ତି ଯେ ଓଟେଟ୍ 2024 ଆସିଯାଇଅଛି, ତା'ର ମଧ୍ୟ ଗତ 24 ଜୁନ୍ ଠାରୁ ତା'ର ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଛି। ତା'ର ଆପ୍ଲିକେସନ୍ ପ୍ରୋସେସ୍ 24 ଜୁନ୍ରୁ ଆରମ୍ଭ ହୋଇ 5 ଜୁଲାଇ 2024 ପର୍ଯ୍ୟନ୍ତ ଚାଲିବ। ଆପଣ କେଉଁ ୱେବସାଇଟ୍ରେ ତାକୁ ଆପ୍ଲାଏ କରିବେ? ww.bseodisha.ac.in, ww.bseodisha.ac.in, ଏହି ୱେବସାଇଟ୍ରେ ଆପଣ ଓଟେଟ୍କୁ ଆପ୍ଲାଏ କରିବେ। ତ ଏବେ ଦେଖିବା ଓଟେଟ୍ ଆପ୍ଲାଏ କରିବାର ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦେଇଛି। ଆପଣ ଓଟେଟ୍କୁ, ଆପଣ ଯେଉଁ ଓଟେଟ୍କୁ ଆପ୍ଲାଏ କରିବେ, ତ ସେଥିରେ ଆପଣ ପେପର୍ ୱାନ୍କୁ ଆପ୍ଲାଏ କରିପାରିବେ କିମ୍ବା ବୋଥ୍ ପେପର୍କୁ ଆପ୍ଲାଏ କରିପାରିବେ। କେଉଁମାନେ ପେପର୍ ୱାନ୍କୁ ଆପ୍ଲାଏ କରିବେ? ଯେଉଁମାନେ +2 ସିଟି ବା +2 ପରେ ସ୍ପେଶାଲ୍ ଏଜୁକେସନ୍, ସେଇମାନେ ହିଁ ପେପର୍ ୱାନ୍କୁ ଆପ୍ଲାଏ କରିବେ। କିନ୍ତୁ କେଉଁମାନେ ପେପର୍ ଟୁକୁ ଆପ୍ଲାଏ କରିବେ? ପେପର୍ ଟୁକୁ ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନେ +3 ପରେ ସିଟି ହେଇଥିବେ ବା ସିଟି ପରେ +3, ସେମାନଙ୍କର ଗ୍ରାଜୁଏଟ୍ ଡିଗ୍ରୀ ଥିବ, କିମ୍ବା ସେମାନେ ବି ଏଡ଼୍ ଡିଗ୍ରୀଧାରୀ ହେଇଥିବେ ଏବଂ ସେମାନେ ଏମ୍.ଏଡ଼୍ ମଧ୍ୟ କରିଥିବେ। ଯିଏ +3 ପରେ ସିଟି କରିଥିବ, ବି ଏଡ଼୍ କରିଥିବ କିମ୍ବା ସେ ଏମ୍.ଏଡ଼୍ କରିଥିବ, ସେ ହିଁ ପେପର୍ ଟୁକୁ ଆପ୍ଲାଏ କରିପାରିବ। ତା ମାନେ ନୁହେଁ ଯେ ଜଣେ ଖାଲି ପିଜି କରୁଥିବ କି +3 ପରେ ବସୁଥିବ, ସିଏ ଓ ଟି ଟି ଆପ୍ଲାଏ କରିବ ନାହିଁ। ସିଏ ଆଗରୁ ଥିଲା, ବହୁତ ପୂର୍ବରୁ ଥିଲା। ଏସ୍ ସି, ଏସ୍ ଟି ପିଲା +3 ପରେ, +2 ପରେ ଆପ୍ଲାଏ କରିପାରୁଥିଲେ। ଏବେ କିନ୍ତୁ ଆଉ ସେ ସିଷ୍ଟମ୍ ନାହିଁ, ସେ ସିଷ୍ଟମ୍ ଏବେ ହଟିଯାଇଛି। କେବଳ ଏନ୍.ସି.ଟି ରୁଲ୍ ଅନୁସାରେ ସିଟି, ବି ଏଡ଼୍ ପିଲା ହିଁ ଓଟେଟ୍କୁ ଆପ୍ଲାଏ କରିପାରିବେ। ପ୍ରଥମେ କ'ଣ କରିବେ ନା, ପ୍ରଥମେ ଆପଣ ସେଇ ଲିଙ୍କକୁ ଯାଇ ଲଗ୍ଇନ୍ ବଟନ୍କୁ ମାରିବେ। ଲଗ୍ଇନ୍ ବଟନ୍ ପରେ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ଆସିବ। ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ଆସିବ, ସେଠି ଆପଣ ରେଜିଷ୍ଟ୍ରେସନ୍ କରିବେ। ଆପଣଙ୍କର ମେଲ୍ ଆଇଡ଼ି ଏବଂ ନମ୍ବର ଦେଲେ, ତାପରେ ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ପରେ ସେଇଟା ରେଜିଷ୍ଟ୍ରେସନ୍ ହେବ। ତାପରେ ଆପଣଙ୍କର ଓ.ଟି.ପି ଆସିବ। ଓ.ଟି.ପି ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣ ଲଗ୍ଇନ୍ ପାଖକୁ ଯିବେ। ଲଗ୍ଇନ୍ ପାଖରେ ଆପଣ କି କରିବେ ନା, ଲଗ୍ଇନ୍ ପାଖରେ ଆପଣ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପ୍ଲିକେସନ୍ର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ସେଠି ଆପଣ କ'ଣ କରିବେ? ଆପ୍ଲିକେସନ୍ ଯେଉଁ ଫର୍ମଟା ଅଛି, ସେଇଟା ସିକ୍ସ ସେକ୍ସନ୍, ଛଅଟି ସେକ୍ସନ୍ ଅଛି। ପ୍ରଥମ ସେକ୍ସନ୍ ହେଲା ପର୍ସନାଲ୍ ଇନଫର୍ମେସନ୍। ପର୍ସନାଲ୍ ଇନଫର୍ମେସନ୍ରେ ଆପଣ କ'ଣ କରିବେ ନା, ଆପଣଙ୍କର ନେମ୍, ଆପଣଙ୍କର ଘର ନେମ୍, ଆପଣଙ୍କର ମାନେ ଯେତିକି ସବୁ ଠିକଣା, ସେଇଟା ସବୁ ପର୍ସନାଲ୍ ଇନଫର୍ମେସନ୍ର ଦେବେ। ତାପରେ ରହିଲା ସେକ୍ସନ୍ ବିରେ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ଯାହା ଏଲିଜିବିଲିଟି ଥିବ, ସେଇଟାକୁ ଦେବେ। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଯାହା ଆପଣଙ୍କର କ'ଣ +2 ପଢ଼ିଛନ୍ତି କି +3 ପଢ଼ିଛନ୍ତି, ସିଟି କି ବି.ଇ.ଡ଼ି, ସେଇ ୱଗେରା ସବୁ ଆପଣ ଦେବେ। ତାପରେ ଆପଣଙ୍କର ଆଡ୍ରେସ୍ ଆଇଲା। ଆପଣ ଆଡ୍ରେସ୍ ଦେବେ। ସେଇ ଆଡ୍ରେସ୍ଟା ଦେବେ ଯେଉଁ ଆଡ୍ରେସ୍ରେ ଆପଣଙ୍କର ସାର୍ଟିଫିକେଟ୍ ଆସିକି ପୋଷ୍ଟାଲରେ ପହଞ୍ଚି ପାରୁଥିବ। ଯେଉଁ ଆଡ୍ରେସ୍ଟାକୁ ଆପଣ ଚାହୁଁଥିବେ ଯେ ଏଇ ଆଡ୍ରେସ୍ରେ ମୋର ପୋଷ୍ଟାଲରେ ଆସିକି ଓଟେଟ୍ ପହଞ୍ଚୁ, ଓଟେଟ୍ ସାର୍ଟିଫିକେଟ୍, ସେଇ ଆଡ୍ରେସ୍ଟା ହିଁ ଦେବେ। ତାପରେ ଇନଫର୍ମେସନ୍ ସିଟ୍ ଗୋଟେ ଅଛି, ତାକୁ ଫିଲ୍ଅପ୍ କରିବେ। ତାପରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିବେ, ଡିକ୍ଲାରେସନ୍ ମାରିବେ। ଡିକ୍ଲାରେସନ୍ ଆଣ୍ଡ ପେମେଣ୍ଟ ପରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଗଲା, ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଏଇଠି ଦେଖନ୍ତୁ ଏକ୍ଜାମିନେସନ୍ ସେଣ୍ଟର। ତ ଏକ୍ଜାମିନେସନ୍ ଯେଉଁ ସେଣ୍ଟର, ଯେମିତି ଆପଣ ଦେଖିବେ, ଲାଷ୍ଟ 2022ରେ ଯେଉଁ ହେଇଥିଲା, ଓ.ଟି.ଟି ଆସିଥିଲା, ତା'ର ଦୁନିଆ ପ୍ରୋବ୍ଲେମ୍ ପାଇଁ 2023 ଜୁଲାଇ 1ରେ ଓ.ଟି.ଟି ଏକ୍ଜାମ୍ ହେଇଥିଲା। କିନ୍ତୁ ସେଠିରେ ମାନେ ଯେଉଁ ଆପଣଙ୍କର ସେଣ୍ଟରଟା, ସେଇଟା ନିଜ ଜିଲ୍ଲାରେ ପଡ଼ିନଥିଲା। ନିଜ ଜିଲ୍ଲାରେ ଯେହେତୁ ପଡ଼ିନଥିଲା, ସେଇଟା କେଉଁଠି ପଡ଼ିଥିଲା ନା, ନିଜ ଜୋନ୍ ଭିତରେ। ଓଡ଼ିଶାରେ ଯେଉଁ ବି.ଏସ୍.ଇର କେତେଟା ଜୋନ୍ ଅଛି, ସେଇ ଜୋନ୍ ଭିତରେ ହିଁ ତା'ର ଏକ୍ଜାମ୍ ହେଇଥିଲା। ଧରନ୍ତୁ ଆମ କେଉଁଝର ଜିଲ୍ଲା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଇଏ ଚାରୋଟି ଗୋଟିଏ ଜୋନ୍ରେ ଯାଉଛି, ସେଇଟା ହେଲା ବାଲେଶ୍ୱର ବୋର୍ଡ଼ ଜୋନ୍ରେ। ତ କେଉଁଝର ପିଲାଙ୍କର ବାଲେଶ୍ୱର ପଡ଼ିଥିଲା, ବାଲେଶ୍ୱର ପିଲାଙ୍କର ମୟୂରଭଞ୍ଜ ପଡ଼ିଥିଲା, ମୟୂରଭଞ୍ଜ ପିଲାଙ୍କର କେଉଁଝର ପଡ଼ିଥିଲା, ଭଦ୍ରକ ପିଲାଙ୍କର ମୟୂରଭଞ୍ଜ ପଡ଼ିଥିଲା। ଏମିତି ମାନେ ସେ ଜୋନ୍ ଭିତରେ ହିଁ ପିଲାଙ୍କୁ ପକାଇଥିଲା। କିନ୍ତୁ ଏଥର ଯାହା ଶୁଣାଶୁଣି ହେଉଛି ଯେ ନିଜ ଜିଲ୍ଲାରେ, ଆପଣଙ୍କର ନିଜ ଜିଲ୍ଲାରେ ବା ଓନ୍ ଡିଷ୍ଟ୍ରିକ୍ଟରେ ବା ଯେଉଁ ଡିଷ୍ଟ୍ରିକ୍ଟକୁ ଆପଣ ଦେଇଥିବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ହେଇପାରେ। ଏବେ ଦେଖିବା ପେମେଣ୍ଟ ସେକ୍ସନ୍। ଯଦି ଆପଣ ସିଙ୍ଗିଲ୍ ପେପରକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ 600 ଟଙ୍କା ଦେବେ। ସିଙ୍ଗିଲ୍ ପେପର ପାଇଁ ଆପଣ 600 ଟଙ୍କା ଦେବେ। ଯଦି ବୋଥ୍ ପେପରକୁ ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ 900 ଟଙ୍କା ଦେବେ। କେଉଁମାନେ ଦେବେ? ସମସ୍ତେ ନୁହେଁ। SC and ST category, SC and ST ବା ରିଜର୍ଭ କାଟାଗୋରୀର ସିଙ୍ଗିଲ୍ ପେପରରେ 600 ଟଙ୍କା ଦେବେ ଆଉ ବୋଥ୍ ପେପରକୁ 900 ଦେବେ। କିନ୍ତୁ ଯଦି ଆପଣ ଜେନେରାଲ୍ ଆଉ ଓ ବି ସି କାଟାଗୋରୀର ହେଇଥିବେ, ଯଦି ଆପଣ ଜେନେରାଲ୍ ଆଉ ଓ ବି ସି କାଟାଗୋରୀର ହେଇଥିବେ, ତାହେଲେ ସିଙ୍ଗିଲ୍ ପେପରକୁ ଆପଣଙ୍କୁ 900 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ବୋଥ୍ ପେପରକୁ ଆପଣଙ୍କୁ 1400 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ରହିଲା, ଯଦି କୌଣସି ପ୍ରୋବ୍ଲେମ୍ ରହିଲା ଆପଣଙ୍କର ଆପ୍ଲାଏରେ, ତାହେଲେ ଏଇ ନମ୍ବର ଦୁଇଟିକୁ ଲେଖିକି ରଖନ୍ତୁ। ଏଇ ଦୁଇ ଗୋଟି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଏଇ ନମ୍ବର ଦୁଇଟି ହେଲା 9348, 9348463913, 9348463913 ଗୋଟେ ନମ୍ବର। ଆଉ ଗୋଟେ ନମ୍ବର ହେଲା 9853603995, 9853603995। ଆପଣ ଏଇ ମାନେ ଦୁଇ ଗୋଟି ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଏବେ ଆମେ ଦେଖିବା କ୍ୱାଲିଫିକେସନ୍ ମାର୍କ। କ'ଣ ଦେଖିବା ନା କ୍ୱାଲିଫିକେସନ୍ ମାର୍କ କେତେ? ଯାହା ଥିଲା ସେଇଆ। ବହୁତ ଜଣ ମାନେ ଫେକ୍ ୟୁଟ୍ୟୁବର୍ ଏମିତି କହିବେ ଯେ ଓଏସଟିଟିର ମାର୍କ କମିଛି, ଓଟିଟିର ମାର୍କ କମୁ। ସେ ଧାରଣା ମନରୁ କାଢ଼ନ୍ତୁ। ଓଟିଟି ଅଲଗା, ଓଏସଟିଟି ଅଲଗା। ଓଟିଟିର କ'ଣ ପାଇଁ ମାର୍କ କମିବ? ଓଏସଟିଟିର ସେତିକି ପିଲାଙ୍କ ପାଖରେ ଆବିଲିଟି ନଥିଲା। ପୋଷ୍ଟ ପାଇଁ ରିକ୍ୱାର୍ଡ଼ ଥିଲେ, ମାନେ ଆବିଲିଟି ଥିବା ପିଲା ରିକ୍ୱାର୍ଡ଼ ଥିଲେ, ଏଲିଜିବୁଲ୍ ଥିବା ପିଲା ରିକ୍ୱାର୍ଡ଼ ଥିଲେ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କମେଇଥିଲା। କିନ୍ତୁ ଓଟିଟିର ସେମିତି ସିଚୁଏସନ୍ ନାହିଁ। ଆପଣ ଯଦି ଜେନେରାଲ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ 90% ମିନିମମ୍ ମାର୍କ କ୍ୱାଲିଫିକେସନ୍ ପାଇଁ ଦରକାର, ସରି, 60% ମିନିମମ୍ ମାର୍କ କ୍ୱାଲିଫିକେସନ୍ ପାଇଁ ଦରକାର। 60% କେତେ? ଫୁଲ୍ ମାର୍କ ଯେହେତୁ ଆପଣଙ୍କର 150, ତାହେଲେ 60% ମିନିମମ୍ ମାର୍କ ସେ ଦରକାର ହେଲେ ଆପଣଙ୍କୁ 90, ଜେନେରାଲ କାଟାଗୋରୀ ପିଲାମାନଙ୍କୁ 90 ରଖିବା ପାଇଁ ପଡ଼ିବ। 90 ରଖିବା ପାଇଁ ହେଲେ ଆପଣ ଓଟିଟିରେ କ୍ୱାଲିଫାଏ ହେବେ। ଯଦି ଆପଣ 90 ରଖିବେ, ତାହେଲେ କି ଟାର୍ଗେଟ୍ ଏବେଠୁ କେତେ କରିବେ? 120 କିମ୍ବା 100 ଟାର୍ଗେଟ୍ କରିକି ଆଜିଠୁ ପଢ଼ନ୍ତୁ। ତାପରେ ଆଇଲା SC, ST, SEBC. SC, ST, SEBC ସେମାନଙ୍କ ପାଇଁ ମିନିମମ୍ 45% ମାର୍କ ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଫୁଲ୍ ମାର୍କ ହେଉଛି 150, ତାହେଲେ ସେମାନଙ୍କ ପାଇଁ ସରି, ଏସ୍ ସି, ଏସ୍ ଟି, ଓ ବି ସିଙ୍କ ପାଇଁ 50% ମିନିମମ୍ ମାର୍କ ରଖିବା ପାଇଁ ପଡ଼ିବ। 50% ମିନିମମ୍ ମାର୍କ ହେଲା ଆପଣଙ୍କର ଯେହେତୁ 150, ଯେହେତୁ ହେଲା 150, ଆପଣଙ୍କର ଯେହେତୁ ଫୁଲ୍ ମାର୍କ ହେଲା 150, ତାହେଲେ ତା'ର 50% ମାର୍କ କେତେ? ଆପଣଙ୍କୁ 75 ମାର୍କ ହିଁ ରଖିବା ପାଇଁ ପଡ଼ିବ। ତାହେଲେ 75 ମାର୍କ ରଖିଲେ ଆପଣ କ୍ୱାଲିଫାଏ ହେବେ। ମୁଁ ବହୁତ ଦେଖିଛି, ବହୁତ ଭଲ ପାଠ ପଢ଼ୁଥିବା ପିଲା 74 ରଖିକି ଓଟିଟି କ୍ୱାଲିଫାଏ କରିପାରି ନାହାନ୍ତି। ଏପଟେ ଜେନେରାଲ କାଟେଗୋରୀର ପିଲା 89 ରଖିକି ଓଟିଟି କ୍ୱାଲିଫାଏ କରିପାରି ନାହାନ୍ତି। ଆମେ କାହିଁକି 75, ଆମେ କାହିଁକି 90 ଟାର୍ଗେଟ୍ କରିକି ପଢ଼ିବା? ଏସ୍ ଇ ବି ସି ପିଲା ଆପଣମାନେ 90 ଟାର୍ଗେଟ୍ କରି ପଢ଼ନ୍ତୁ। ଜେନେରାଲ ପିଲା ଆପଣମାନେ 120 କିମ୍ବା 110 ଟାର୍ଗେଟ୍ କରି ରଖନ୍ତୁ। ଆପଣମାନଙ୍କର ନିହାତି ଓଟେଟ୍ ହେବ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ସମସ୍ତଙ୍କୁ thank you.